କ'ଣ ସକାଳୁ ସବୁ ଖାଇଲେଣି ମକର ସଂକ୍ରାନ୍ତି ପାଇଁ ସବୁ ଜାଣିବା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my mini vlog. Happy Makar Sankranti. ମୁଁ ଆଜି ମୁଆଁ ପିଠା ଆଉ ମକର ଯାଉ କରିବି। ଆସନ୍ତୁ ଜାଣିବା ଏହାର ରେସିପି। ଫାଷ୍ଟ ରାଶିକୁ ଭାଜିଦେଲି। ରାଶିକୁ ଭାଜି ଦେଇକି ହେମଦସ୍ତାରେ କୁଟିଦେଲି। ତାପରେ ଗୁଡ଼ ପଶିଦେଲି। ଗୁଡ଼ ମୋର ପାଗ ହେଇଗଲା। ତାର ରାଶିକୁ ମୁଁ ପକେଇଦେଲି। ମୋର ହେଇଗଲା ରାଶି ପୁର। ତାପରେ ମୁଁ ଏଠି ନେଇଥିଲି କିଛି ଚଉପତି। ଦେଖନ୍ତୁ, ଚଉପତିରେ ମୁଁ ତେଲ ମାରିଦେଲି। ମୁଁ ସେ ଚଉପତିରେ ଅଳ୍ପ ଟିକେ ପିଠଉ ଦେଲି। ଅଳ୍ପ ଟିକେ ପିଠଉ ଦେଇକି ନଡ଼ିଆ ପୁର ଦେଇଦେଲି। ତାପରେ ମୁଁ ପୁଣି ତାପରେ ପିଠଉ ଦେଇଦେଲି। ପିଠଉ ଦେଇକି ଏମିତି ଦୁଇଟା ଚଉପତି ରେଡ଼ି କରିଦେଲି। ଆପଣମାନେ କେମିତି କ'ଣ କରନ୍ତି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ମୁଁ ଏଠି ମୁହାଁ ସିଝେଇବା ପାଇଁ ଇଟଲି ସାହାଯ୍ୟରେ ପାଣି ଗରମ କରିଦେଇଥିଲି। ତ ପାଣି ଗରମ ହେଇଗଲା ପରେ ମୁଁ ମୁହାଁ ସିଝେଇ ଦେଲି। ଏପଟେ ମୁଁ ଚୁଲିରେ ଯାଉ କରିବି ବୋଲି ସେଟାକୁ ପାଣି ବସେଇଥିଲି। ତ ପାଣି ଗରମ ହେଲା ପରେ ମୁଁ ଚାଉଳକୁ ପକେଇଦେଲି। ମୁଁ ବାଦାମ, ରାଶି ଏକାଠି ବାଟି ଦେଇଥିଲି, ତ ସେ ଯାଉରେ ପକେଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ତେଜପତ୍ର ଦୁଇଟା ବି ପକେଇଦେଲି। ତାପରେ ତାକୁ ଭଲକି ଗୋଳେଇଲି, କାରଣ ନ ଗୋଳେଇଲେ ସେ ତଳାରୁ ଲାଗିଯିବ। ପ୍ରାୟ ଭଲକି ଗୋଳା ଗୋଳି ହେଇସାରିଲା ପରେ, ପ୍ରାୟ ସେ ଯାଇ ହେଇସାରିଲା ପରେ ମୁଁ ଟିକେ ଗୁଡ଼ ପକେଇଦେଲି। ଏପଟେ ଗୁଡ଼ ପକେଇ ଦେଇ ସାରିଲା ପରେ ଆସି ଦେଖିଲି ମୋ ପିଠା ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠା ମୋର ସିଝିଯାଇଛି। ତାପରେ ମୋର ଆସିଗଲା ଯାଉ ପାଖକୁ। ଏଠି କେତେ ସୁନ୍ଦର ଯାଉ ମୋର ହେଇଗଲା, ମକର ଯାଉ। ଆପଣମାନେ ମକର କେମିତି କ'ଣ କରନ୍ତି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ତାପରେ ଆମେ ମା ଛୁଆ ତିନି ଜଣ ଏତେ ସୁନ୍ଦର ସ୍ୱାଦିଷ୍ଟ ଖାଦ୍ୟ ଖାଇଦେଲୁ। ରହିଲି, ଜୟ ଜଗନ୍ନାଥ।